ଯାହାକି ରାଧାକୃଷ୍ଣ ମନ୍ଦିର ଉଦ୍ଘାଟନ ହୋଇଥିବାରୁ ଆମେ ମହାପ୍ରଭୁଙ୍କ ଦୟାରୁ ବିବାହ ବନ୍ଧନରେ ବାନ୍ଧିଲୁ। ମନ୍ଦିରଟାକୁ ଉଦ୍ଘାଟନ କରିଛନ୍ତି, ସେ ଦେବୀ ଭାଇଙ୍କର ସ୍ୱପ୍ନ ପୂରଣ ହୋଇଛି। ଆଜି ଦୀର୍ଘ 70 ବର୍ଷ ଧରି ଏ କାର୍ଯ୍ୟର ପରିସମାପ୍ତି ଘଟୁନଥିଲା, ଏବେ ଠାକୁରଙ୍କ ଦୟାରୁ ଏ କାର୍ଯ୍ୟର ପରିସମାପ୍ତି ଘଟି ଗତକାଲି ତାର ପ୍ରତିଷ୍ଠା କର୍ମ ସରିଛି। ଆମେ ଗୋଟେ ଭାଗବତ ତଥା ଜଗନ୍ନାଥ ସଂସ୍କୃତିର ପରମ୍ପରା ଐତିହ୍ୟକୁ ସମସ୍ତଙ୍କ ନିକଟରେ ପରିଚାଳିତ କରିବା ପାଇଁ ପରିଚିତ କରିବା ପାଇଁ ଏ ମନ୍ଦିର ଆମେ ନିର୍ମାଣ କରିଛୁ, ଜାତି ଉଦ୍ଦେଶ୍ୟରେ ମଧ୍ୟ ସମର୍ପଣ କରାଯାଇଛି। ଦୁଇ ଭାଇଙ୍କୁ ମୋର ତରଫରୁ ବହୁତ ସ୍ୱାଗତ ଯୋଗ୍ୟ। ସେମାନେ ଯେଉଁ ନିଜର ଅକ୍ଳାନ୍ତ ପରିଶ୍ରମ କରି ଏଇଟା କରିଛନ୍ତି, ତା ପାଇଁ ବହୁତ ସ୍ୱାଗତ ମୁଁ କହୁଛି। ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଥିଲା ତାହାକୁ ସାକାର କରିଛନ୍ତି ତାଙ୍କର ଦୁଇ ପୁଅ ଶମ୍ଭୁନାଥ ଏବଂ ରଘୁନାଥ। ଦୀର୍ଘ 17 ବର୍ଷ ଧରି ଯେଉଁ ପରିଶ୍ରମ କରିଥିଲେ ତାର ଅବସାନ ଘଟି ଗତକାଲି ଏ ମନ୍ଦିରର ଉଦ୍ଘାଟନ କରାଯାଇଛି ଏବଂ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏ ମନ୍ଦିରକୁ ସମର୍ପିତ କରାଯାଇଛି। ଏ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସତର ବର୍ଷ ପୂର୍ବରୁ ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ, ବାପା ତ ଦେହାନ୍ତ କରିଛନ୍ତି, ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଏ ଗାଁରେ ଗୋଟେ ମନ୍ଦିର ତିଆରି କରି କେମିତି ସମସ୍ତଙ୍କୁ ଗୋଟେ ସମସ୍ତ ପରିବାର ସମସ୍ତ ଲୋକଙ୍କୁ କେମିତି ଗୋଟେ ଠାକୁରଙ୍କର ମୁଖାଭିମୁଖୀ କରିବା, ସେଇଥିପାଇଁ ତାଙ୍କର ସ୍ୱପ୍ନ ଥିଲା। ସେ ତାଙ୍କର ଦେହାନ୍ତ ହୋଇଯିବା ପରେ ଆମେ ଦୁଇ ଭାଇ, ଆଉ ମୁଁ ବଡ଼, ମୋଠୁ ସାନ ଯେ ସେ ରଘୁନାଥ ତାଙ୍କ ନାମ, ତେଣୁ ଆମେ ଦୁଇ ଭାଇ ମିଶିକରି ଏ କାର୍ଯ୍ୟ ଆରମ୍ଭ କରିଥିଲୁ। ଦୀର୍ଘ 70 ବର୍ଷ ଧରି ଏ କାର୍ଯ୍ୟର ପରିସମାପ୍ତି ଘଟୁନଥିଲା, ଏବେ ଠାକୁରଙ୍କ ଦୟାରୁ ଏ କାର୍ଯ୍ୟର ପରିସମାପ୍ତି ଘଟି ଗତକାଲି ତାର ପ୍ରତିଷ୍ଠା କର୍ମ ସରିଛି। ତେଣୁ ଏଇଠି ବିବାହ ବ୍ରତ ବି ହେଉଛି, ଆଉ ସମସ୍ତଙ୍କର ଆଶା, ଏ ଅଞ୍ଚଳବାସୀଙ୍କର ଆଶା ଯେ ଏମିତି ସେମାନଙ୍କ ମଧ୍ୟରେ ଗୋଟେ ସୃଷ୍ଟି ହୋଇଛି ଯେ ତାଙ୍କର ଏଇ ଯେଉଁ ଠାକୁରଙ୍କ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଏବଂ ସେଇ ଶ୍ରଦ୍ଧାଭିମୁଖୀ ହେଇ ସେମାନେ ମଧ୍ୟ ଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ସେମାନେ ଆସୁଛନ୍ତି। ସ୍ୱପ୍ନକୁ ସାକାର କରିବା ପାଇଁ ଦୀର୍ଘ 17 ବର୍ଷ ଧରିକି ବଢ଼େଇ ପ୍ରଚେଷ୍ଟା କରିଥିଲେ ଏବଂ ତାହା କାଲି ଅଧୁରା ସ୍ୱପ୍ନ କାଲି ସାକାର ହୋଇଛି, କାଲି ପୂର୍ଣ୍ଣାହୁତି କର୍ମ ହୋଇଥିଲା। ପାଖାପାଖି 30 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଏ ନବମନ୍ଦିର, 9ଟା ମନ୍ଦିର ଏଠି ଅଛି, ପ୍ରତିଷ୍ଠା କାଲି ସରିଛି ଏବଂ ଏଇଟା ହେଉଛି ଜାତି ଉଦ୍ଦେଶ୍ୟରେ ଆକ୍ଚୁଆଲି ସନାତନ ଧର୍ମକୁ ଆମେ ସନାତନ ଧର୍ମକୁ ପ୍ରଚାର ଓ ପ୍ରସାର କରିବା ପାଇଁ ପୂଜ୍ୟପାତକ ବଳିବାବାଙ୍କର ଅନୁମତି କ୍ରମେ ମନ୍ଦିର ପ୍ରଥମେ 2007 ମସିହାରେ ଆରମ୍ଭ କରାଯାଇଥିଲା। ମୁଁ ଆସିଥିଲି ଦର୍ଶନ କରିବା ପାଇଁ ଗୋଟିଏ ଜାଗାରେ 9ଟି ଠାକୁରଙ୍କ ଦେଖିବା ପାଇଁ। ଏଇଟା ମୋତେ ଲାଗୁଛି ଏଇଟା ବାଲେଶ୍ୱର ଜିଲ୍ଲାର ଗୋଟେ 1 ନମ୍ବର ମନ୍ଦିର, ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି। ଆଉ ଦୁଇ ଭାଇଙ୍କୁ ମୋର ତରଫରୁ ବହୁତ ସ୍ୱାଗତ ଯୋଗ୍ୟ। ସେମାନେ ଯେଉଁ ନିଜର ଅକ୍ଳାନ୍ତ ପରିଶ୍ରମ କରି ଏଇଟା କରିଛନ୍ତି, ତା ପାଇଁ ବହୁତ ସ୍ୱାଗତ ମୁଁ କହୁଛି। ବହୁତ ସ୍ୱପ୍ନ ଥିଲା କେମିତି ଉଦ୍ଘାଟନ କରିବେ, କେମିତି ବହୁତ ଲୋକ ସାମିଲ ହୋଇକି ମନ୍ଦିରଟାକୁ ଉଦ୍ଘାଟନ କରିଛନ୍ତି, ସେ ଦେବୀ ଭାଇଙ୍କର ସ୍ୱପ୍ନ ପୂରଣ ହୋଇଛି। ଆଜି ସେମାନଙ୍କର ଆଶୀର୍ବାଦରୁ ଆମେ ସବୁ ଖୁସି ହୋଇକି ଏଇଠି ମିଶିକି ମ୍ୟାରେଜ୍ କରିପାରିଲୁ। ଉଦ୍ଘାଟନ ହୋଇଥିବାରୁ ଆମେ ଆଜି ପ୍ରଥମେ କରି ମ୍ୟାରେଜ୍ କରିଥିବାରୁ ବହୁତ ଖୁସି ଅଛୁ।